ଗାଧେଇବା ପରେ ଆପଣ କରୁଛନ୍ତି କି ଏହି କାମ? ଆସନ୍ତୁ ଜାଣିବା ବାସ୍ତୁ ଟିପ୍ସ। ଗାଧେଇବା ପରେ ଜମା ବି କରନ୍ତୁନି ଏହି କାମ, କାରଣ ହେଇଯିବ ବହୁତ ଖରାପ। ଅନେକ ଲୋକ ଜାଣିଶୁଣି ବାସ୍ତୁଶାସ୍ତ୍ର ସହିତ ଜଡ଼ିତ କିଛି ଭୁଲ କରନ୍ତି। ଏହା ଜୀବନରେ ବିପଦ ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୈନନ୍ଦିନ ଜୀବନରେ କିଛି ଭୁଲ ଏତେ ଭୟଙ୍କର ଯେ ଜଣେ ବ୍ୟକ୍ତିକୁ ତଳକୁ ଆଣିବା ପାଇଁ ଯଥେଷ୍ଟ। ଆଜ୍ଞା ହଁ, ଜୀବନରେ ସବୁ ଜିନିଷ ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ। ଲୋକମାନେ ଏହି ପରିପ୍ରେକ୍ଷୀରେ ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରିବା ଉଚିତ ନୁହେଁ। କାରଣ ଯଦି ଜୀବନରେ ନକାରାତ୍ମକ ଆମେ ଚାରିପାଖରେ ଥାଏ, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଏ ବାସ୍ତୁ ଟିପ୍ସ ଅନୁସରଣ କରନ୍ତୁ। ତେବେ ଗାଧେଇବା ସହିତ ମଧ୍ୟ ବାସ୍ତୁ ଜଡ଼ିତ ରହିଥାଏ। ତେବେ ଗାଧେଇବାର ତୁରନ୍ତ ପରେ କେଉଁ କାମ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଅନେକ ଲୋକ ବାଥରୁମରେ ପୋଷାକ ଧୋଇବା ପରେ ବାକି ପାଣି ବାଲ୍ଟିରେ ଛାଡ଼ି ଦିଅନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା କରିବା ଅଶୁଭ। ଯଦି ଏକ ବାଲ୍ଟିରେ ମଇଳା ପାଣି ରଖାଯାଏ, ତେବେ ଜୀବନ ଗୁରୁତର ଭାବରେ ନଷ୍ଟ ହୋଇପାରେ। ଆଜ୍ଞା ହଁ, ବାଥରୁମରେ କେବେ ବି ଖାଲି ବାଲ୍ଟି ଛାଡ଼ନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ବାଥରୁମରେ ରଖାଯାଇଥିବା ଏକ ବାଲ୍ଟି କିମ୍ବା ଟବ୍ ଓଲଟା ରଖିଦିଅନ୍ତୁ ଯଦି ଏଥିରେ ପାଣିରେ ଭର୍ତ୍ତି କରିନାହାନ୍ତି। ଆଜ୍ଞା, ତାପରେ ଆଉ ଏକ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି। ଗାଧେଇବା ପରେ ତୀକ୍ଷ୍ଣ ଜିନିଷ ବ୍ୟବହାର ନ କରିବାକୁ ସାବଧାନ ରୁହନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ସ୍ନାନ ପରେ ନେଲ୍ କ୍ଲିପର, ବ୍ଲେଡ୍ କିମ୍ବା ରେଜର ଭଳି ତୀକ୍ଷ୍ଣ ଯନ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ଆଉ କ'ଣ ରହିଛି ଆସନ୍ତୁ ଜାଣିବା। ବିବାହିତ ମହିଳାମାନଙ୍କ ପାଇଁ ବିବାହିତ ମହିଳାମାନେ ଗାଧେଇବା କିମ୍ବା କେଶ ଧୋଇବା ପରେ ତୁରନ୍ତ ସିନ୍ଦୁର ଲଗାଇବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଏହା କରିବା ମହିଳାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଖରାପ ଚିନ୍ତାଧାରା ସେମାନଙ୍କ ମନରେ ପ୍ରବେଶ କରେ। ଆଜ୍ଞା ହଁ, ଇଏ ରହିଲା ବାସ୍ତୁଶାସ୍ତ୍ରର ଟିପ୍ସ, ଜାଣି ନିଅନ୍ତୁ।